ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା, ଛୋଟ ପିଲା ସ୍ୱପ୍ନରେ ଦେଖିଲେ ତାହା ଶୁଭ କି ଅଶୁଭ ଜାଣିବା। ସ୍ୱପ୍ନରେ ଯଦି ଆମେ ଛୋଟ ପିଲା ଦେଖିଥାଉ କିମ୍ବା ବହୁତ ଗୁଡ଼ିଏ ଛୋଟ ପିଲା ଦେଖିଥାଉ, ତାହା ହେଲେ ଏହାର ଅର୍ଥ କଣ? ଏହା ଶୁଭ କି ଅଶୁଭ? ବନ୍ଧୁଗଣ, ସ୍ୱପ୍ନରେ ଛୋଟ ପିଲା ଦେଖିବା ସାଧାରଣ କଥା। ପ୍ରତ୍ୟେକ ବ୍ୟକ୍ତି ଛୋଟ ପିଲାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଆମେ ଜାଣିନଥାନ୍ତି ଯେ ଛୋଟ ପିଲା ସ୍ୱପ୍ନରେ ଦେଖିଲେ କଣ ଶୁଭ ନା ଅଶୁଭ ହୋଇଥାଏ। ଚାଲନ୍ତୁ ବନ୍ଧୁଗଣ, ଆଜି ଜାଣିବା, ଆମେ ଛୋଟ ପିଲାକୁ ସ୍ୱପ୍ନରେ ଦେଖୁଛନ୍ତି, ତାହା ହେଲେ ଏହାର ଅର୍ଥ କଣ? ବନ୍ଧୁଗଣ, ଛୋଟ ପିଲା ଭଗବାନଙ୍କ ରୂପ ହୋଇଥାଏ। ଯେପରି ଭଗବାନଙ୍କ ମନରେ କାହା ପାଇଁ ହେଲେ ଦ୍ୱେଷ ନାହିଁ, ସେହିପରି ଛୋଟ ପିଲାର ମନ ମଧ୍ୟ ନିର୍ମଳ ହୋଇଥାଏ। ଏହି ଦୁନିଆରେ ଏମିତି ଗୋଟିଏ ଲୋକ ନଥିବ, ତାହାକୁ ଛୋଟ ପିଲା ପସନ୍ଦ ହେଉନଥିବ। ଛୋଟ ପିଲା ସମସ୍ତଙ୍କର ପ୍ରିୟ ହୋଇଥାନ୍ତି ଆଉ ସେମାନେ ଆମ ଖୁସିକୁ 10 ଗୁଣା ବଢାଇ ଦେଇଥାନ୍ତି। ସ୍ୱପ୍ନରେ ଛୋଟ ପିଲା ଦେଖିବା ଶୁଭ ମନାଯାଇଥାଏ। ପ୍ରତ୍ୟେକ ଲୋକର ସ୍ୱପ୍ନରେ ଛୋଟ ପିଲା ଦେଖା ଯାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା, ଏହାର ଅର୍ଥ କଣ? ସ୍ୱପ୍ନ ଶାସ୍ତ୍ରରେ ମନାଯାଏ, ସ୍ୱପ୍ନରେ ଯଦି ଛୁଆ ଦେଖାଯାଏ, କିନ୍ତୁ ଛୁଆଟି ଜଣାପଡ଼େ ନାହିଁ କି ସ୍ୱପ୍ନରେ ଛୁଆଟି କଣ କରୁଛି, ଛୁଆଟି ଦେଖିବା ପାଇଁ କେମିତି ଅଛି, ସେପରି ସ୍ୱପ୍ନରେ ଦେଖିଲେ ଶୁଭ ହୋଇଥାଏ। ଏପରି ସ୍ୱପ୍ନ ଆପଣଙ୍କ ଜୀବନରେ ମଧୁରତା, ସକାରାତ୍ମକ ପରିବର୍ତ୍ତନ, ଦାମ୍ପତ୍ୟ ଜୀବନରେ ସୁଖ ଭରିଥିବାର ସଂକେତ ଦେଇଥାଏ। ଯଦି ଏଭଳି ସ୍ୱପ୍ନ ସନ୍ତାନ ପ୍ରାପ୍ତି ପୂର୍ବରୁ ଆସିଥାଏ, ତେବେ ଏହାର ଅର୍ଥ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଆଉ ଆପଣଙ୍କ ସଫଳ ଜୀବନରେ ଆନନ୍ଦ ନେବେ। ଆଜି ଆପଣ ଛୋଟ ପିଲା ଦେଖିଛନ୍ତି ବା ବହୁତ ଗୁଡ଼ିଏ ଛୋଟ ପିଲା ଦେଖୁଛନ୍ତି, ଏହା ମଧ୍ୟ ଗୋଟିଏ ଶୁଭ ସ୍ୱପ୍ନ ଅଟେ। ଏପରି ସ୍ୱପ୍ନ ଆପଣଙ୍କ ଆଗାମୀ ଦିନରେ ଆସୁଥିବାର କୌଣସି ନୂତନ ଆଡ଼କୁ ସଂକେତ ଦେଇଥାଏ। ବନ୍ଧୁଗଣ, ଏହା ମଧ୍ୟ ବହୁତ ଶୁଭ ସ୍ୱପ୍ନ ଅଟେ। ଆଉ କିଛି ସ୍ୱପ୍ନ ଆପଣଙ୍କ ପାଇଁ ଅଶୁଭ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ସ୍ୱପ୍ନରେ ଭୟଙ୍କର ଛୁଆ ଦେଖୁଛନ୍ତି, ଯାହାକୁ ଦେଖି ମଧ୍ୟ ଆପଣ ମଧ୍ୟ ଡରି ଯାଉଛନ୍ତି, ଏପରି ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କ ଉପରେ କାହାର ଦାୟିତ୍ୱ ଅଧିକ ଦେଇଥାଏ କିମ୍ବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଘରେ କାମର ବହୁତ ବଢିଯିବ। ଯଦି ଛୋଟ ଛୁଆ କାନ୍ଦୁଥିବାର ସ୍ୱପ୍ନ ଦେଖନ୍ତି, କୌଣସି ଛୋଟ ପିଲା ଦୂରରେ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନର ସଂକେତ ଅଟେ। ଆଗାମୀ ଦିନରେ ଆପଣଙ୍କୁ କିଛି ଖରାପ ଖବର ମିଳିବାର ସଂକେତ ଦେଇଥାଏ। ଯଦି ଆପଣ ନବବିବାହିତା ନବଜାତ ଶିଶୁର ସ୍ୱପ୍ନ ଦେଖନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ସଂକେତ ଦେଇଥାଏ। ଏହି ସ୍ୱପ୍ନ ଆଗାମୀ ଦିନରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ସମସ୍ତ ଇଚ୍ଛା ପୂରଣ ହେବାର ଅଛି। ଯଦି କୌଣସି ସାଧାରଣ ସ୍ତ୍ରୀ ଏହି ସ୍ୱପ୍ନ ଦେଖନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭ ହୋଇଥାଏ। ଏହା ତାଙ୍କର ବୈବାହିକ ଦିନରେ ଶୁଭ ସଂକେତ ଦେଇଥାଏ। ଯଦି କୌଣସି ପୁରୁଷ ଛୋଟ ପିଲାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତାହା ହେଲେ ବି ବହୁତ ଶୁଭ ହୋଇଥାଏ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।